ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ମାଣିମନ୍ଦ ହନୁମାନ ମନ୍ଦିର, ଚାଲନ୍ତୁ ଦେଖିବା। ୱେଲକମ୍ ଟୁ ଆୱାର ଚ୍ୟାନେଲ ୟୁନିକ୍ ଲାଇଫ ରାକେଶ ୟୁଟ୍ୟୁବ ଚ୍ୟାନେଲକୁ। ଗୁଡ଼ାଏ ଦିନ ପରେ ଆମେ ଭିଡ଼ିଓ ବର୍ତ୍ତମାନ ପକାଉଛେ, ପାଖାପାଖି ଗୁଡ଼ାଏ ଦିନ ହେଇଗଲାଣି। ଏବେ ଆଜି ଗୋଟେ ଛୋଟ ମିନି ବ୍ଲଗ୍, ଆମେ ଆମ ନ୍ୟୁ ବୋଲ୍ଟ, ଏଇ ନ୍ୟୁ ବୋଲ୍ଟରେ ମୁଁ ଆପଣଙ୍କୁ ବୁଲେଇ ନେଇକି ଯିବି ମାଣିମନ୍ଦ ହନୁମାନ ମନ୍ଦିର। ନା କ'ଣ ସାଙ୍ଗରେ ଅଛନ୍ତି ଆମର ରେଡ଼ି ହିରୋ କାଠ ଟୁକୁଟୁ, ଚାଲ ଯିବା। ଆମେ ପହଞ୍ଚିଗଲେ, ଏଇଟା ହେଉଛି ଆମର ମାଣିବନ୍ଧ ହନୁମାନ ମନ୍ଦିର। ଏଠି ହନୁମାନ ପ୍ରଭୁ ପୂଜା ପାଆନ୍ତି, ରଘୁନାଥ ପୂଜା ପାଆନ୍ତି, ରାଧାକୃଷ୍ଣ ପୂଜା ପାଆନ୍ତି। ଏଇଟା ବଢ଼ିଆ ଜାଗା, ଗୋଟେ ପୁରା ପାର୍କ ଭଳିଆ ହେଇଛି। ଏଠିକି ଆସିବ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏଇଠି ଜଣେ ଦିବ୍ୟ ପୁରୁଷ ଅଛନ୍ତି, ହନୁମାନ ବାବା ନାମରେ ସେ ପରିଚିତ, ସୁକାନ୍ତ ବାବା। ସିଏ ଭବିଷ୍ୟ କହିପାରନ୍ତି, କାହାର ରୋଗ ଦୁଃଖ ଶୋକକୁ ଏସବୁ କେମିତି ଠିକ୍ ହେବ ତାହା ବି ବତାନ୍ତି। ଏଇଠି ମଙ୍ଗଳ ଆଉ ଶନିବାର ଅନ୍ନଛତ୍ର ଲାଗେ, ସ୍ପେଶାଲି ସଂକ୍ରାନ୍ତିରେ ବି ଅନ୍ନଛତ୍ର ଲାଗେ। ଯିଏ ବି ଆସିବେ ସେ ପ୍ରସାଦ ପାଇପାରିବେ। ଆଉ ଏତେ ଥଣ୍ଡା ପରିବେଶ, ଆଧିରେ ଆସିକି ବସିଲେ ପୁରା ମାଇଣ୍ଡ ଆପଣଙ୍କୁ ଫ୍ରେଶ୍ ହେଇଯିବ। ପୁରା ପାର୍କ ଭଳିଆ ହେଇଛି, ଭିତରେ ରାଧାକୃଷ୍ଣ ଅଛନ୍ତି। ଆମେ ଯେହେତୁ ସକାଳୁ ଆସିଥିଲୁ ଆଉ ଭିତରକୁ ଖୋଲା ହେଇନଥିଲା, ଆମେ ବି ନିଜେ ଗାଧା ପାଧା ବି କରିନଥିଲୁ, ସେଥିପାଇଁ ସକାଳୁ ପୁରା ଆସିଥିଲୁ ହେରି ପୁରା 8:30 ଭିତରେ। ଏମିତି ବୁଲିବାକୁ ଆସିବା ପାଇଁ ଏଠି ପ୍ଲାନ୍ ହେଇନଥିଲା ଆସିବା ପାଇଁ, ତ ଏମିତି ପଳେଇ ଆସିଲୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆଉ ଏମିତି ଭିଡ଼ିଓ ଆପଣ ଦେଖିପାରିବେ ଆଗକୁ। ମୁଁ ଆପଣଙ୍କୁ ମୋ ହ୍ୱିଲ୍ ଚେୟାର ମାଧ୍ୟମରେ ଯେଉଁ ଯେଉଁ ଏରିଆ ଯାଇପାରିବି ସେଇଟା ଦେଖିବି। ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ ଅଲ୍। ରୁହ ରୁହ ରୁହ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା।